କ୍ଷଣିକ ରାଗରେ ମଣିଷ ପ୍ରେମର ସବୁ ମୁହୂର୍ତ୍ତକୁ ଭୁଲିଯାଏ। ଅଜାଣତରେ ହେଇଥିବା ଭୁଲକୁ ଲୋକ ବିନା କାରଣରେ ହୃଦୟରେ ଲଗେଇ ନିଅନ୍ତି। କିଛି ଯନ୍ତ୍ରଣା ଏମିତି ଥାଏ ଯାହାକୁ କେବଳ ସହି ହୁଏ, ହେଲେ କାହାକୁ କହି ହୁଏନି। ଯେବେ ଭାଗ୍ୟ ଆଉ ପରିସ୍ଥିତି ସାଥ ଦେଇ ନଥାଏ, ତେବେ ସେହି ଲୋକର ବି କଥା ଶୁଣିବାକୁ ପଡ଼େ ଯାହାର କିଛି ଔକାତ ନଥାଏ। କାହାକୁ ଧୋକା ଦେବା ଗୋଟିଏ କରଜ ହେଇଥାଏ, ଯାହା ତୁମକୁ ଆଉ କାହାଠାରୁ ଦିନେ ନା ଦିନେ ନିଶ୍ଚୟ ମିଳେ। ବହୁତ ଭାଗ୍ୟବାନ ହେଇଥାନ୍ତି ସେ ଲୋକ ଯାହାର ପ୍ରେମ ତାର ମହତ୍ତ୍ୱ ବୁଝେ ଆଉ ସମ୍ମାନ ବି କରେ। ଯାହାର ହୃଦୟ ସଫା ନଥାଏ, ତାର ସୁନ୍ଦର ଚେହେରା ବି କୋଉ କାମକୁ ହେଇନଥାଏ। ସଂସାରରେ ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ସିଏ ହେଇଥାଏ, ଯିଏ ଧୋକା ଖାଇବା ପରେ ବି ଲୋକକୁ ସାହାଯ୍ୟ କରିବା ଛାଡ଼ି ନଥାଏ।